ବୟସ ତାଙ୍କର 82 ଛୁଇଁଲାଣି। ଏ ବୟସରେ ବି ଥରି ଥରି ଯାଉଛନ୍ତି ପଞ୍ଚାୟତଠୁ ପୋଷ୍ଟ ଅଫିସ ଯାଏ। ଭତ୍ତା ଟଙ୍କା ଗଣ୍ଡେ ପାଇବାକୁ ଏ ବୟସରେ ଉଠଉଛନ୍ତି, ନାହିଁ ନଥିବା କଷ୍ଟ। ତଥାପି ତାଙ୍କ ମୁହଁ ଦେଖି ତରଳୁନି କାହାରି ହୃଦୟ। ହଁ ଆଜ୍ଞା, କେତେ ନିଷ୍ଠୁର ଏ ସରକାରୀ ବାବୁମାନେ। ପରିଣତ ବୟସରେ ବି ମଉସାଙ୍କୁ ସାହାଯ୍ୟ ସହଯୋଗ କରିବା ବଦଳରେ ଖାଲି ହାତରେ ଫେରେଇ ଦେଉଛନ୍ତି କାର୍ଯ୍ୟାଳୟରୁ। ତଥାପି ଜୀବନ ସହ ସଂଗ୍ରାମ କରୁଛନ୍ତି ସେ। ହାର ମାନି ନାହାନ୍ତି ବାର୍ଦ୍ଧକ୍ୟ ପାଖରେ, ଶୁଣୁନାହାନ୍ତି ମଉସା ଜଣକ ଛଳ ଛଳ ଆଖିରେ କ'ଣ କହୁଛନ୍ତି। ଆଗରେ ପଇସା ମିଳୁଥିଲା ଆଜ୍ଞା, ଏବେ କାଳିଆ ପଇସା ମଧ୍ୟ ପାଇଲୁ ନାହିଁ, ଭତ୍ତା ପଇସା ମଧ୍ୟ ଆସୁନାହିଁ, ତାପରେ ମୋର ପିଙ୍ଗୁଳି ପିଙ୍କି ହେଉନାହିଁ। ତେଣୁକରି କୃଷି ବ୍ୟାଙ୍କକୁ ଯାଇକରି ମୁଁ ବୁଝିଲି, ସେଠି ସବୁ ଇଏ କାଗଜପତ୍ର ଆଉ ପୋଷ୍ଟ ଅଫିସକୁ ଯାଉଛି ବୋଲିକି କହିଲି। ପଇସା ପତ୍ର ମୋର କାଳିଆର ମଧ୍ୟ ଭତ୍ତା ପଇସାର ମଧ୍ୟ ଯାଉଛି, ସେ ଆଉ ଇଏ ଦେଉନାହାନ୍ତି। ପୋଷ୍ଟ ଅଫିସକୁ ଯାଇକରି ପଇସା ଆସୁନାହିଁ ଆସିନାହିଁ ବୋଲିକିରି କାଲି କହୁଛନ୍ତି ବୋଇଲେ କ'ଣ କରିବି ମୁଁ, ବୃଦ୍ଧ ଲୋକଟା ଅବସ୍ଥାରେ ମୁଁ ଚଳୁଛି। ଟିକାବାଲି ବ୍ଲକ ଅନ୍ତର୍ଗତ ବଡ଼ିମୁଣ୍ଡା ଗ୍ରାମ ପଞ୍ଚାୟତ ତେଲିଗୁଡ଼ା ଗାଁରେ ରୁହନ୍ତି ଶ୍ରୀଚନ୍ଦନ ପ୍ରଧାନ। ପ୍ରାୟ ବର୍ଷେ ହେବ ତାଙ୍କୁ ମିଳିପାରୁନି କୌଣସି ସରକାରୀ ଯୋଜନାର ଅର୍ଥ। ପିଲାପାତି ବି କେହି ନାହାନ୍ତି ତାଙ୍କର ପରିବାର ପୋଷିବାକୁ। ଏ ମହଙ୍ଗା ଦୁନିଆରେ ସ୍ୱାମୀ ସ୍ତ୍ରୀ ଦୁଇଜଣ ଚଳିବା ବେଶ କଷ୍ଟକର ହୋଇପଡ଼ୁଛି। ମଉସାଙ୍କ ନାଁରେ କୁଆଡ଼େ ବିଗତ 1 ବର୍ଷରୁ ଉର୍ଦ୍ଧ୍ୱ ହେବ ଭତ୍ତା ଆସୁଛି, ହେଲେ ତାଙ୍କ ପାଖରେ ପହଞ୍ଚିପାରୁନି। ବୃଦ୍ଧ ଶ୍ରୀଚନ୍ଦନଙ୍କ ଭତ୍ତା ଟଙ୍କା ତେବେ ଯାଉଛି କୁଆଡ଼େ? ସରକାରଙ୍କ ମାଳମାଳ ଯୋଜନାରେ ଗରିବ ବୃଦ୍ଧା ବାପା ମାଆଙ୍କ ପାଇଁ ବିଭିନ୍ନ ସହାୟତା ରହିଛି। ବୃଦ୍ଧ ମଉସା ପଞ୍ଚାୟତକୁ ନିଜର ଭତ୍ତା ଆଣିବା ପାଇଁ ଯାଉଥିବା ବେଳେ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀ ତୁମ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି ବୋଲି କହିଥିଲେ। ନିଜର ଭତ୍ତା ଟଙ୍କା ପାଇଁ ପୋଷ୍ଟ ଅଫିସ ଯାଇ ତଦାରଖ କରିବାରୁ ପୋଷ୍ଟ ଅଫିସ ଅଧିକାରୀ ନିଜର ସଞ୍ଚୟ ଖାତାକୁ ଭତ୍ତା ଟଙ୍କା ଆସିନାହିଁ ବୋଲି କହିଲେ। ବାର୍ଦ୍ଧକ୍ୟ ହେତୁ ଫିଙ୍ଗର ପ୍ରିଣ୍ଟ ନେବାରେ ଅସୁବିଧା ହେଉଛି, ଯାହାଫଳରେ ନିଜର ଭତ୍ତା ଟଙ୍କା 1 ବର୍ଷ ହେବ ପାଇନାହାନ୍ତି। ନା ଏହି ଭତ୍ତା ଟଙ୍କା ଉପରେ ଅନ୍ୟ କ'ଣ ରହସ୍ୟ ରହିଛି? ବିଡ଼ମ୍ବନାର ବିଷୟ, ବୃଦ୍ଧ ମଉସା ଶ୍ରୀଚନ୍ଦନ ପ୍ରଧାନ 82 ବର୍ଷ ବୟସରେ ପଞ୍ଚାୟତଠାରୁ ଟିକାବାଲି ଯିବା ଆସିବାରେ ସମ୍ପୂର୍ଣ୍ଣ ତଳିତଳାନ୍ତ ହୋଇଯାଇଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ତାଙ୍କୁ ତାଙ୍କ ପ୍ରାପ୍ୟ ଓ କେବେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ୁଛି ତାଙ୍କ ଉପରେ। କନ୍ଧମାଳ ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।